ମୁଁ ହେଲି ସିରିଏଲ ବୋହୂ। ମୋ ବାପା ଯେତେ ବି ଗରିବ ହେଇଥାନ୍ତୁ, ମୁଁ କିନ୍ତୁ ସହରର ସବୁଠୁ ଧନୀ ପୁଅକୁ ବାହା ହେଇଥାଏ। ବାହା ହେଇ ଘରେ ପାଦ ଦଉ ଦଉ ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର, ଯା, ପିଇସା ଶ୍ୱଶୁର, ପିଇସୀ ଶାଶୁ, ମାଉସୀ ଶାଶୁ ସମସ୍ତେ ମୋତେ ବହୁତ ନିର୍ଯାତନା ଦିଅନ୍ତି। ହେଲେ ବି ମୁଁ ପାଟି ଫାଳକୁ ଦିଫାଳ କରେନି, କାହିଁକି ନା ଏଇଟା ହେଉଛି ମୋ ଘରର ସଂସ୍କାର। ମୋ ଶାଶୁ ଘରେ ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ କାର୍ ଥିଲେ ବି ମୋ ସ୍ୱାମୀ ଯେତେବେଳେ ହସ୍ପିଟାଲରେ ପଡ଼ନ୍ତି, ମୁଁ ଦୌଡ଼ି ଦୌଡ଼ି, ଚାଲି ଚାଲି ହସ୍ପିଟାଲରେ ଯାଇ ପହଞ୍ଚିଯାଏ। ଯୋଉଠି ବଡ଼ ବଡ଼ ଡାକ୍ତରମାନେ ମୋ ସ୍ୱାମୀକୁ ଭଲ କରିପାରନ୍ତିନି, ସେଇଠି ମୁଁ ଟିକେ ଛୁଇଁ ଦେଲେ ସେ ଭଲ ହେଇଯାଆନ୍ତି। ମୋ ଶାଶୁ ମୋତେ ଖାଇବାରେ ବିଷ ଦେଲେ କି ଛାତରୁ ଠେଲି ଦେଲେ ବି ମୁଁ ମରିନି, କାହିଁକି ନା ମୋତେ ବଞ୍ଚିବା ପାଇଁ ସବୁ ଦେବାଦେବୀ ଆସି ମୋ ପାଖରେ ପହଞ୍ଚି ଯାଆନ୍ତି। ମୁଁ ଭିଲିଆନର ସବୁ ସତ କଥା ଜାଣିଥିଲେ ବି କାହାକୁ କିଛି କୁହେନି। ମୁଁ କହିଦେଲେ ତ ସିରିଏଲ ସରିଯିବ। ବୋହୂ ଅଲକ୍ଷଣୀର ପାଟି ବହୁତ ଚାଲିଯାଏ, ତେଣୁ ତା ପାଟି ବନ୍ଦ କରିବାକୁ କିଛି ନା କିଛି ତ କରିବାକୁ ହିଁ ପଡ଼ିବ। ଆପଣ ଠିକ୍ କହିଲେ। ମିଡିଲ୍ କ୍ଲାସ୍ ଝିଅକୁ ମୋ ବିମ୍ବାଧରକୁ ଛଡ଼େଇବା ପାଇଁ ମୁଁ କିଛି ବି କରିପାରେ। ତାହେଲେ ଏଇଠୁ ଆମେ ଯୁଦ୍ଧ ଆରମ୍ଭ ହିଁ କରିବା। ଆସନି ସବ, ଏବେ ତାର ଖେଳ ଖତମ।